ଦେବାକୁ ଆସି ଲାଜ ଯୌତୁକ ନିର୍ଯାତନା। ଟଙ୍କା ନ ଦେବାରୁ ସ୍ତ୍ରୀକୁ ମାଡ ମାରି ତଡ଼ି ଦେଲେ। ଗୁଣ୍ଡା ଲଗାଇ ଶ୍ୱଶୁର ଘର ଲୋକଙ୍କୁ ପିଟିଲେ। ଏବେ ଦ୍ୱିତୀୟ ବିବାହ ପାଇଁ ସ୍ୱାମୀଙ୍କ ଯୋଜନା। ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ମହିଳା। ଏ ହେଉଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଜଙ୍ଗମା ଅଞ୍ଚଳର ସୁଲୋଚନା ବେହେରା। 2020 ମସିହା ଜୁନ୍ ମାସରେ ବ୍ରହ୍ମପୁର ଉପକଣ୍ଠ ହଳଦିଆ ପଦର ଗାଁର ଜଣେ ଯୁବକଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ସୁଲୋଚନାଙ୍କ ପରିବାର ପକ୍ଷରୁ 1,00,000 ଟଙ୍କା, 8 ଭରି ଅଳଙ୍କାର ସହ ଅନ୍ୟାନ୍ୟ ଘରକରଣା ସାମଗ୍ରୀ ଦିଆଯାଇଥିଲା। ହେଲେ ବିବାହର କିଛି ଦିନ ପରେ ତାଙ୍କ ସ୍ୱାମୀ ଅଧିକ ଯୌତୁକ ଦାବି କରି ତାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଇ ଆସୁଛନ୍ତି। 12,00,000 ଟଙ୍କା ଦାବି କରି ସୁଲୋଚନାଙ୍କୁ ବାପ ଘରେ ଛାଡ଼ି ଦେଇଥିବା ଅଭିଯୋଗ କରିଛନ୍ତି। ଏବେ ସ୍ୱାମୀ ଅନ୍ୟତ୍ର ବିବାହ କରିବାକୁ ଯାଉଥିବା କଥା ଜାଣିପାରି ବ୍ରହ୍ମପୁର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ସୁଲୋଚନା। ଭାବିଥିଲି ମୋ ସ୍ୱାମୀ ସହିତ ସୁଖରେ ସଂସାର କରିବି, ଭଲରେ ରହିବି। ମୋ ସ୍ୱାମୀ ଏତେ ବଡ଼ ଘଟଣା ଘଟାଇଦେବି ମୁଁ କେବେ ବି ଭାବିନଥିଲି। ତ ମୁଁ ଏବେ ଅସହାୟ। ମୋ ବାପା ବହୁତ ଗରିବ ଲୋକ, ସବୁକିଛି ଦେଇଛନ୍ତି। ମୁଁ ଯେତେବେଳେ ଚାହିଁଲି 4 ବର୍ଷ ହେଲା ୱେଟ୍ କଲି ମୋ ସ୍ୱାମୀକି, ଆଜି ନହେଲେ କାଲି ସୁଧୁରିଯିବ। ସେ ସୁଧୁରିଲେନି, ଆଜି ସେ ମ୍ୟାରେଜ୍ କରିଦେଉଛି ଯଦି ମୋତେ ଆଉ ନେବେ କି, ଯାହା ହେଲେ ମୋର ଭରଣ ପୋଷଣ କରିବେ ବୋଲି ମୁଁ ଅନୁରୋଧ କରୁଛି ସାର୍ଙ୍କୁ, କୋର୍ଟରେ ବି ଅନୁରୋଧ କରିବି। ସୁଲୋଚନାଙ୍କ ସ୍ୱାମୀ ଜଣେ କୃଷି ବିଭାଗର ସରକାରୀ କର୍ମଚାରୀ, ତଥାପି ନିଜ ପତ୍ନୀଙ୍କୁ ଯୌତୁକ ପାଇଁ ସବୁବେଳେ ନିର୍ଯାତନା ଦେଇ ଆସୁଥିବା ରହିଛି ସାଙ୍ଘାତିକ ଅଭିଯୋଗ। ପୂର୍ବରୁ ନିଜକୁ ଓ ନିଜ ପରିବାର ଲୋକଙ୍କୁ ମାଡ଼ ମରାଯାଇଥିବା ନେଇ ଅନେକ ଥର ଥାନାର ଦ୍ୱାରସ୍ଥ ହୋଇଛନ୍ତି ମହିଳା ଜଣକ, ହେଲେ କେହି ଶୁଣିନଥିଲେ। ଏବେ ଘଟଣା ସମ୍ପର୍କରେ ଜାଣିବା ପରେ ମହିଳା ଥାନାକୁ ମାମଲା ରୁଜୁ କରିବା ସହ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ପି। ଗୋଟେ ମହିଳା ଆସିକି ଅଭିଯୋଗ କଲେ, ତାଙ୍କର ବାହା ହେଇକି 4 ବର୍ଷ ହେଇଛି, କିନ୍ତୁ ତାଙ୍କର ସ୍ୱାମୀ ସାଙ୍ଗରେ ତାଙ୍କର କିଛି ପ୍ରୋବ୍ଲେମ୍ ଅଛି, ଆଉ ତାଙ୍କୁ ଗାର ଭିତରେ ରଖୁନାହାନ୍ତି, ଆଉ ତାଙ୍କେ ଏବେ ଖବର ପାଇଲେ ଦ୍ୟାଟ୍ ତାଙ୍କର ଆଉ ଗୋଟେ ବାହା ହେବାର ଅଛି ହଳଦିଆପଦର ପାଖରେ ବୋଲି ସେ ଅଭିଯୋଗ ଦେଇଛନ୍ତି। ସେଇଟା ତାଙ୍କର ଅଭିଯୋଗରେ ଆମେ ମହିଳା ଥାନାରେ ଆଜି ଏଫ୍ଆଇଆର୍ କରିବା ପାଇଁ ଆଦେଶ ଦିଆହେଇଛି। ସୋ ସେଇଟା ଏଫ୍ଆଇଆର୍ ହେବ, ତାପରେ ଆମେ ଆଇନ ଅନୁଯାୟୀ ଯେଉଁ କାର୍ଯ୍ୟାନୁଷ୍ଠାନ କରିବାର ଅଛି ସେଇଟା ନିଶ୍ଚୟ ଆମେ କରିବୁ। ଆଜିକାଲି ଦୁନିଆରେ ବି ଯୌତୁକ ଭଳି ତୁଚ୍ଛ ମାନସିକତା, ଯାହାକି ସଭ୍ୟ ସମାଜରେ ଗ୍ରହଣୀୟ ନୁହେଁ, ସୁଲୋଚନାକୁ ନ୍ୟାୟ ଦେଇପାରିବ ତ ପୋଲିସ? ବ୍ରହ୍ମପୁର ଭିଡ଼ିଓ ଜର୍ନାଲିଷ୍ଟ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହକ ରିପୋର୍ଟ, ଅର୍ଗତ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।